ତ ନମସ୍କାର ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଯେଉଁଟାକି ରହିଛି ଆପଣଙ୍କର ବସୁନ୍ଧରା ଯୋଜନା। ବସୁନ୍ଧରା ଯୋଜନା କ'ଣ? ଦେଖନ୍ତୁ, ଆପଣଙ୍କର ଯାହା ଯିଏ ଭୂମିହୀନ ଥାଏ, ଯାହାକୁ 4 ଡିସମିଲ୍ ଜମି ଯେଉଁ ମିଳିଥାଏ, ସେଇ ଯୋଜନାଟା ହେଉଛି ବସୁନ୍ଧରା ଯୋଜନା। ତ ଏହି ବସୁନ୍ଧରା ଯୋଜନାଟା ଦେଖନ୍ତୁ, 2024 ନଭେମ୍ବର ମାସରେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଥିଲା। ତ ଏହାର ଆପ୍ଲିକେସନ୍ ଆପ୍ରୁଭ୍ ହେଲା କି ରିଜେକ୍ଟ ହେଲା, ଆପଣ କେଉଁଠୁ ତା'ର ଲିଷ୍ଟ ପାଇବେ, ଆପ୍ରୁଭ୍ ରିଜେକ୍ଟ ଲିଷ୍ଟ, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେବି। ତ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବସୁନ୍ଧରା ଯୋଜନା ଯେଉଁଟାକି ଭୂମିହୀନମାନଙ୍କୁ ସରକାରଙ୍କ ଗୋଟିଏ ଲକ୍ଷ୍ୟ ଯେ ସେମାନେ 2025 ସୁଦ୍ଧା କୌଣସି ବି ଲୋକ ଭୂମିହୀନ ରହିବେ ନାହିଁ, ସମସ୍ତଙ୍କ ପାଖରେ ନିଜ ନାଁର ପଟ୍ଟା ରହିବ। ସେଇଟା ହେଉଛି ସରକାରଙ୍କର ଲକ୍ଷ୍ୟ। ତ ସେଥିପାଇଁ ସରକାର ବସୁନ୍ଧରା ଯୋଜନା ଷ୍ଟାର୍ଟ କରିଛନ୍ତି। ବସୁନ୍ଧରା ଯୋଜନା ଦେଖନ୍ତୁ, 2024 ନଭେମ୍ବର ମାସରେ ଆପ୍ଲାଏ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ସରକାରଙ୍କର କହିବାର କଥା, ସେ କହିଥିଲେ କି ସେ କମିଟମେଣ୍ଟ ଦେଇଥିଲେ ଯେ ଡିସେମ୍ବର 2024 ସୁଦ୍ଧା ସମସ୍ତଙ୍କ ଯେଉଁମାନେ ବି ଏଲିଜିବୁଲ୍ ହେବେ, ବସୁନ୍ଧରା ଯୋଜନା ଆପ୍ଲାଏ କରିଥିବେ, ସେମାନଙ୍କ ପାଖରେ ନିଜ ନିଜର ପଟ୍ଟା ଥିବ। କିନ୍ତୁ ତାଙ୍କର ଭେରିଫିକେସନ୍ ପାଇଁ କିଛି ସମୟ ଲାଗିଯାଇଛି, ଯେଉଁଥିପାଇଁ କି ଏବେ କିଛି ଆପ୍ଲିକେସନ୍ ରିଜେକ୍ଟ ହେଉଛି, କିଛି ଆପ୍ଲିକେସନ୍ ଆପଣଙ୍କର ଆପ୍ରୁଭ୍ ହେଉଛି। ତ ଦେଖନ୍ତୁ, ଆପଣ କେମିତି ଜାଣିବେ ଯେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଲା ନା ଆପ୍ରୁଭ୍ ହେଲା? ଦେଖନ୍ତୁ, ଯଦି ଆପଣ ବସୁନ୍ଧରା ଯୋଜନା ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କ ଗାଁରେ ସରକାରୀ ଜମି ନାହିଁ, ତ ଆପଣଙ୍କର ଗାଁର ପାଖ ଗାଁରେ, ଯେଉଁଟାକି ଆପଣଙ୍କ ପଞ୍ଚାୟତ ଅଣ୍ଡରରେ ଯେଉଁ ଗାଁରେ ବି ଆପଣଙ୍କର ସରକାରୀ ଜମି ଥିବ, ସେଠାରେ ଆପଣଙ୍କୁ 4 ଡିସମିଲ୍ ଜାଗା ଦିଆଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର କାହାର ଫର୍ମ ଆପ୍ରୁଭ୍ ହୋଇଛି ଏବଂ କାହାର ଫର୍ମ ରିଜେକ୍ଟ ହୋଇଛି ଆପଣ କେମିତି ଜାଣିବେ? ତା'ର ସେମିତି କିଛି ଅନଲାଇନ୍ର ୱେବସାଇଟ୍ ନାହିଁ, ଯେମିତିକି ଆପଣ ଅନଲାଇନ୍ ସାଇଟ୍କୁ ଯାଇ ଆପଣ ଦେଖିପାରିବେ, ଚେକ୍ କରିପାରିବେ, ସେମିତି କିଛି ନାହିଁ। ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ରହିଛନ୍ତି ବା ଆର୍ I circle ରହିଛି, ସେଠି ଯାଇ ଆପଣଙ୍କର ଆର୍ I ଅଫିସରେ କଥା ଯୋଗାଯୋଗ କରିବେ ଏବଂ ଆପଣ ସେଠି କହିବେ କି ସାର୍ କି ମ୍ୟାମ୍, ଆମେ ଯେଉଁ ନଭେମ୍ବର ମାସରେ ଆମର ବସୁନ୍ଧରା ଯୋଜନାକୁ ଆପ୍ଲାଏ କରିଥିଲୁ, ତା'ର ଫର୍ମ ଆପ୍ରୁଭ୍ ହେଲା ନା ରିଜେକ୍ଟ ହେଲା କହି ତାଙ୍କୁ ବୁଝିପାରିବେ। ତ କେଉଁମାନଙ୍କର ଦେଖନ୍ତୁ 100% ଆପ୍ରୁଭ୍ ହୋଇଥିବ? ଦେଖନ୍ତୁ, ଯାହାର ନାମରେ ପଟ୍ଟା ନଥିବ କିନ୍ତୁ, କିମ୍ବା ତା ବାପା ନାଁରେ ପଟ୍ଟା ନଥିବ, ମା ନାଁରେ ପଟ୍ଟା ନଥିବ, କିନ୍ତୁ ତା'ର ଦେଖନ୍ତୁ ତାଙ୍କ ଘରର କାହାରି ନାମରେ ପଟ୍ଟା ନଥିବ, ତ ସେମାନଙ୍କର ଏହି ବସୁନ୍ଧରା ଯୋଜନାରେ ଆପ୍ରୁଭ୍ 100% ହୋଇଯିବ। ମାନେ ଫ୍ୟାମିଲିର କୌଣସି ଲୋକଙ୍କର ନାମରେ ପଟ୍ଟା ନଥିବ, ତ ଆପଣଙ୍କର ଆପ୍ଲିକେସନ୍ 100% ଆପ୍ରୁଭ୍ ହେବ। ଯଦି ଆପଣଙ୍କର ବାପା ନାଁରେ ପଟ୍ଟା ଅଛି, ଆପଣ ଆପ୍ଲାଏ କରିଛନ୍ତି, ତ ସେଇଟା ରିଜେକ୍ଟ ହୋଇଯିବ। ତ ଏ ଥିଲା ଗୋଟେ ବସୁନ୍ଧରା ଯୋଜନାକୁ ନେଇ ଛୋଟିଆ ଅପଡ଼େଟ୍। ଭାବୁଛି ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଆଉ ଗୋଟେ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।